Hi everyone, welcome to Odia vlog. ଆମେ ଦୁର୍ଗା ମନ୍ଦିର ଆସିଯାଇଛୁ। ପୁରା 9 ଦିନ ଯାଏଁ ଦୀପ ଜଳୁଥାଉ ବୋଲି ଗୋଟେ ବଡ଼ ଦୀପରେ ଘିଅ ସଜାଉଛି। ମାଙ୍କ ସାଜସଜ୍ଜା ଜିନିଷ ବି ଆଣିଛି। ମୁଁ ଆଣ୍ଟିଙ୍କୁ ଖୋଜୁଥିଲି, କିଛିଟା ହେଲ୍ପ ମିଳିଯିବ। ମୋ ପାଇଁ ତ ଏସବୁ ନୂଆ। ଫାର୍ଷ୍ଟ ଟାଇମ୍ ନବରାତ୍ରିରେ ଅଖଣ୍ଡ ଦୀପ ଜଳେଇବି ଆଉ ପୂଜା ପାଇଁ ଆସିଛି। ସାନ୍ଭି ତା ପାପା କୋଳରେ ବସି ମନ୍ଦିରର ସବୁ ଆକ୍ଟିଭିଟି ଦେଖୁଥାଏ। କିଏ ଏଇଟା? କିଏ ଏଇଟା? ଏଇ। ଦେନ୍ ଏତେ ଭିଡ଼ରେ ମୋତେ ଆଣ୍ଟି ଅଲଗା ବେଦିରେ କାମ କରୁଥିଲେ ଦେଖାଗଲେ। ସେ ମୋତେ ଦେଖି ପୁଣି ଆସିଲେ ହେଲ୍ପ ପାଇଁ। ଖୁସି ଏଇଟା ଲାଗେ କି ତାଙ୍କ ଝିଅ ଆଉ ମୁଁ ତ ଭଲ ସାଙ୍ଗ, ହେଲେ ଆଣ୍ଟିଙ୍କ ପାଇଁ ବି ମୋ ଝିଅରୁ କମ୍ ନାହିଁ। ଯେମିତି କେୟାର, ସେମିତି ରାଗ ରୁଷା, ଗାଳି ବି ଦିଅନ୍ତି। ଆଣ୍ଟି ସେ ମନ୍ଦିରର ଆକ୍ଟିଭ କାର୍ଯ୍ୟକର୍ତ୍ତା। ସେ ପୁରା ମନ୍ଦିର ଭିତରେ ନେଇ ଆମ ପୂଜାର ଆୟୋଜନ କଲେ। ପିଲାକୁ ନିଅ, ସେଟା ଗଡ଼େଇ ଦବ। ମୁଁ ଘିଅ ଢଳିଯିବ ବୋଲି କମ୍ ଦେଇଥିଲି, ହେଲେ ଆଣ୍ଟି ମାନେ ତ ଏକ୍ସପର୍ଟ, ସେ ପୁରା ଫୁଲ୍ କରିଦେଲେ। ଆମେ ନମ ନମ କରୁଛୁ, ନମ ନମ। ସେ ସାନ୍ଭିକୁ ମାଙ୍କ ପାଖରେ ଗଡ଼େଇବା ପାଇଁ କହିଲେ। ନା ନା, ସେ କାନ୍ଦିବ ବୋଲି ମୁଁ ମନା କଲି, କିନ୍ତୁ ଆଣ୍ଟି ଜଣେଇଲେ କାନ୍ଦିଲେ ଭଲ ବୋଲି। ପାପ ବିଚାରି କେତେ କାନ୍ଦିଲା ଭାବିଛି କି ନାହିଁ, ଦେବୀ ମାଙ୍କ ଫ୍ଲାୱାର ଦେଖି ପିଣ୍ଢାରେ ଚଢ଼ିକି ଖେଳିବାରେ ଲାଗିଲାଣି। ଜେଜେ। ମା ଦୁର୍ଗାଙ୍କୁ ତ ଏତେ ସୁନ୍ଦର ବ୍ୟୁଟିଫୁଲ ୱେରେ ସଜା ହୁଏ। ତାଙ୍କ କରୁଣାର ଗାଥା ଯେତେ ପ୍ରଚଳିତ, ତାଙ୍କ ରୁଦ୍ର ରୂପର ବି ସେତେ। ନ୍ୟାୟ ପାଇଁ ଲଢ଼ିବା, ହାତରେ ଶସ୍ତ୍ର ଥିବା କରେଜିୟସ୍ ହିନ୍ଦୁ ଦେବୀ ସେ। କଳି ଯୁଗରେ ତ ଓମେନ୍ ଏମ୍ପାୱାରମେଣ୍ଟ ଟର୍ମ ବହୁତ ଥର ଶୁଣିଥିବେ, ହେଲେ ଏସବୁ ପୂର୍ବରୁ ଯୁଗ ଯୁଗ ଧରି ତାଙ୍କ ଆଇଡଲ ହିଁ ନାରୀ ସଶକ୍ତିକରଣର ପୁଷ୍ଟିକରଣ କରିଥାଏ। ମା, ଆପଣଙ୍କ ପାଖରେ ପ୍ରାର୍ଥନା ଏଇକି ସଂସାରରେ ସମସ୍ତଙ୍କ ମଙ୍ଗଳ କରନ୍ତୁ ଆଉ ଆଗକୁ ଆମ ବେବିମାନଙ୍କ ପାଇଁ ଗୋଟେ ବେଟର ଲାଇଫ୍, ବେଷ୍ଟ ସୋସାଇଟି ତିଆରି ହେଉ ବୋଲି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ରହିବୁ କି ନ ରହିବୁ, ଅଫକୋର୍ସ ଆପଣଙ୍କ କୃପା ସବୁବେଳେ ସାନ୍ଭି ଉପରେ ରହୁଥାଉ। ଯେ ଆରମ୍ଭ ହେଲା, ବହୁତ କିଛି ଆଶା ଆଉ ମନୋକାମନା ନେଇ ମାଙ୍କୁ ପ୍ରାର୍ଥନା କଲି। सर्वदोषनिष्ठ शान्ति प्राप्त्यर्थे, आयु आरोग्य विवृद्धि प्राप्त्यर्थे, शरीरोत्पन्न सर्वरोग प्राप्त्यर्थे। ମନ୍ଦିର ସାଇଡ୍ରେ ଗୋଟେ କୋଠରୀରେ ସବୁ ଅଖଣ୍ଡ ଦୀପ ରକ୍ଷଣାବେକ୍ଷଣ ପାଇଁ ଆୟୋଜନ ହେଇଥିଲା। ଆଣ୍ଟିଙ୍କ ହେଲ୍ପରେ ମୁଁ ପୁରା ପ୍ରଥମ ଲାଇନରେ ସେ ଦୀପରେ ଭରି ହେଇଥିବା କୋଠରୀ ଭିତରକୁ ଗଲି, ସେଇଟା ବି ଶାଢ଼ୀ ପିନ୍ଧିକି, ଆଉ ଧାନ ଆଉ ଚାଉଳ ଦେଇ ଗୋଟେ ରଖିଲି। ଆପଣଙ୍କ ଆଶୀର୍ବାଦ ନେଇ ଆମେ ଘରେ ଫେରି ଆସିଲୁ। ଆରେ ହଁ, ଏଇ ଭିଡ଼ିଓ ଏଡିଟ୍ ଟାଇମ୍ରେ ଆଣ୍ଟି ଆମେ ନେବା ବସ୍ତ୍ର ମାଙ୍କୁ ସଜେଇ ସାରିଲେଣି ଆଉ ବହୁତ ଖୁସି ଲାଗିଲା। ପ୍ରଥମ ଥର ଏଇ ଫିଲିଂ ଏକ୍ସପିରିଏନ୍ସ କରିବାର ସୌଭାଗ୍ୟ ମିଳିଲା। ସାନ୍ଭି, ହ୍ୟାପି 10 ମନ୍ଥ। 10 ମାସ ହେଇଗଲା କିଲୋ ଗୁଲୁ ଗୁଲୁ। ତ ଏଇଟା ସାନ୍ଭିର 10 ମନ୍ଥର କେକ୍ କଟିଂ ହେଉଛି ଅକ୍ଟୋବର 4ରେ, ବଟ୍ ଆଜି ଅକ୍ଟୋବର 3, ତ ଆମେ ଆଜି କଟିଂ କରିଦେବୁ। ଅଲରେଡ଼ି ରେଡ଼ି ଥିଲୁ। ଆମ ଅନଡିଭାଇଡେଡ଼ କୋରାପୁଟରେ ଷ୍ଟ୍ରାଇକ୍ ଅଛି କାଲି, ତ ସେଲିବ୍ରେସନ୍ ଆଜି ହିଁ କରିଦେବା ବେଟର୍ ଭାବିଲୁ। ଛୁରୀ ଧରିବ ବୋଲି ଜିଦ୍ କରୁଛି, କିଛି ବି ତା ହାତରୁ ଛଡ଼େଇବାକୁ ହବନି। ସେ ଛୁରୀ ପାଇଁ କାନ୍ଦୁଛି। କାହିଁ ଦେଖିଲ? ଛୁରୀ ତ ଧରିବାର ନାହିଁ ମାମା। ନା, ଡଲ୍ ନାହିଁ। 10 ମାସ ପୁରିଗଲା, 11 ମାସ ଷ୍ଟାର୍ଟ। ଆସ ଆସ, କେକ୍ କାଟିବ ମାମା। କେକ୍ ସାଇଡ୍ ସାଇଡ୍। Cake cake. କେକ୍ କେକ୍ ସାଇଡ୍ ହେଇ। ଦେଖ, ପିଲାକୁ ପକେଇ ଦେଇକି କେକ୍ ଖାଇବାକୁ ଆସିଲେ ତା ପାପା। କେକ୍ କେକ୍ ଖାଇଦେବି ମୁଁ। ମାମା ସବୁ ଖାଇଦେବେ ପାପା। ଆମ ଘରେ ନିୟମ ଅଛି, ଅଡ୍ ମନ୍ଥ କଣ୍ଟିନ୍ୟୁ ଟାଇମ୍ରେ ଚୁଟି କାଢ଼ିବା, ସେଇଟା ବି ୱାନ୍ ଇୟର୍ କମ୍ପ୍ଲିଟ୍ ପୂର୍ବରୁ। ସବୁ ଅଡ୍ ମନ୍ଥ ତ ପାସ୍ ହେଇଗଲା, ଏଇଟା ଲାଷ୍ଟ 11 ଚାଲୁଛି। ପ୍ରୋବାବଲି ଏଇଟା ସାନ୍ଭିର ଲାଷ୍ଟ କେକ୍ ଫାଷ୍ଟ ହେୟାର ସହିତ। Happy birthday, Sanvi. Next ବାର୍ଥଡେରେ new hair, new cake ସହିତ ମନେଇବା। କେକ୍ କଟିଂ ହେବ ଆଉ ସେ ଛୁଇଁବନି, ଏଇଟା ତ ପସିବଲ୍ ନାହିଁ। ତ ସେ ଆଜି କେକ୍ ନାଁରେ କ୍ରିମ୍କୁ ଧରିଲା ଆଉ ଆମେ ତା ହ୍ୟାଣ୍ଡରୁ ସମସ୍ତେ କେକ୍ ଖାଇଲୁ। ଖୁଆଇଦେ, ଖୁଆଇଦେ ମାମା ପାପା। ଏବେ ସେ ଖାଉନି ବୋଲି ଦୁଃଖ କରିବା କିଛି ନାହିଁ। ସେ ଯେତେବେଳେ ଖାଇବ ନା, ମନା କଲେ ବି ଶୁଣିବନି। ସେତେ ଟାଇମ୍ ଯାଏଁ କିଛି ଛୋଟ ମୋଟ ରେଷ୍ଟ୍ରିକ୍ସନ୍ ଥିବାଟା ଭଲ। ବାଏ ବାଏ, ଆମ ପାର୍ଟି ତ ସରିଲା। ନେକ୍ସଟ ଆଗକୁ ବହୁତ ସାରା ଫଙ୍କସନ୍ ଅଛି, ମଜାମସ୍ତି ଦେଖିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। Love you all, see you soon.